ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଆସିଥିଲୁ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରକୁ, ଯେଉଁଟାକି ଆମର ବଡ଼ ଜଗନ୍ନାଥ ଖାସପା ସାହିର ପ୍ରାଙ୍ଗଣରେ ଅଛି। ଆସନ୍ତୁ, ପୂଜାରୀ ଅଛନ୍ତି, ଭିତରକୁ ଯାଇ ମାଙ୍କର ନୀତିକାନ୍ତି ବିଷୟରେ ବୁଝି ନେବା ଏବଂ ସେଇଠି ଡେଲି ହୋମ ହେଉଅଛି ଆଜିକି ପ୍ରାୟ 4 ବର୍ଷ। ଚାଲନ୍ତୁ, କିଛି ବୁଝି ନେବା ପୂଜାରୀଙ୍କଠୁ। ଆଜ୍ଞା, ନମସ୍କାର। ନମସ୍ତେ। ମାଙ୍କର ନୀତିକାନ୍ତି ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ ଏବଂ ଆପଣଙ୍କର ନୀତି ହୋମ ଚାଲିଛି, ଯାହାକି ଆମେ ଶୁଣିଅଛୁ, କେତେ ଦିନ ଚାଲିଛି ଆଉ କ'ଣ ଚାଲିଛି, ଟିକେ ଆମର ଦର୍ଶକମାନଙ୍କୁ ଜଣେଇ ଦିଅନ୍ତୁ। କାଲ ସଂଘାତ କାଳୀ ଜ୍ଞାନ ତତ୍ତ୍ୱ ପ୍ରଦାୟନୀ। ଭଗବତୀ କାଳୀ ହେଉଛନ୍ତି ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏକି ଜ୍ଞାନର ଆଲୋକ ପ୍ରଦାନ କରନ୍ତି। ଆମର ଏଇ ମନ୍ଦିର 2016 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। 2018 ଠାରୁ ଆଜି 2026 ପର୍ଯ୍ୟନ୍ତ ଏଠାରେ ପ୍ରତିଦିନ ରାତ୍ର ସମୟରେ 9ଟା ଅଧରୁ 12ଟା, ଘଣ୍ଟେ, ତାର ଶେଷ ସମୟ କିଛି ନାହିଁ। ପ୍ରତିଦିନ ଏଠାରେ ଆମର ହବନ ହୁଏ। ବର୍ତ୍ତମାନ ଚାଲିଛି ଆମର 1008 ଦିନାତ୍ମକ ହବନ। ପ୍ରତିଦିନ ରାତ୍ର ଏଠାରେ ହବନ ହୁଏ। ମାଙ୍କର ଭୋଗ କୋଉ ସମୟରେ ହୁଏ ଏବଂ ମାଙ୍କର ପୌଡ଼ା ନୀତି ଟିକେ ଆମକୁ ଜଣେଇ ଦିଅନ୍ତୁ। ଦ୍ୱାର ଫିଟିବା ପରେ, ମାଙ୍କର ସକାଳ ଧୂପ ଉଠିଲା ପରେ ମାଙ୍କ ଠାରେ ବାଳ ଭୋଗ ହୋଇଥାଏ। ପୁଣି 10ଟା ସମୟରେ ପୁଣି ଭୋଗ ହୁଏ। ମନ୍ଦିର ଦିନବେଳା ଘଣ୍ଟେ ସମୟରେ ଆମର ପହଡ଼ ପଡ଼ିଥାଏ। ତା ପୂର୍ବରୁ ବାଳ ଭୋଗ ହୁଏ। ସନ୍ଧ୍ୟା 7ଟା ପୂର୍ବରୁ ଆମର ବାଳ ଭୋଗ, ଧୂପ, ଆଳତି ହୁଏ। ପୁଣି ମନ୍ଦିରର ଆମର ଯେଉଁ ସମୟରେ କି ପ୍ରତିଦିନ ଏଠାରେ ହବନ ହେଉଛି, ହବନ ସରିବା ପରେ ପୁଣି ବାଳ ଭୋଗ ହୁଏ। ଯେହେତୁ ଏଠାରେ ଆମର ମୁଖ୍ୟ ରହିଲେ ଜଗନ୍ନାଥ, କଳା ଠାକୁରଙ୍କ ପାଇଁ ହିଁ ଏଠାରେ ଗୋଟେ ମାତ୍ରକ ରୋଷେଇ ଘର। ଦ୍ୱିତୀୟ ରୋଷେଇ ଘରର ଏଠାରେ ଉପସ୍ଥିତ ନାହିଁ। ଉପସ୍ଥିତ ଠିକ ଅଛି। ନାହିଁ। ଯାହା ଭୋଗ ହୁଏ, ଜଗନ୍ନାଥଙ୍କ ଭୋଗ ହୁଏ। ମନ୍ଦିର ଭିତରେ ବାକି ଯେତିକି ଦେବାଦେବୀ ଅଛନ୍ତି, ସମସ୍ତଙ୍କ ଠାରେ ତାହା ସମର୍ପଣ ହୁଏ। ଏଠାରେ ଅନ୍ନ ଭୋଗ କେବଳ ବର୍ଷକୁ ଆମର ନବରାତ୍ରି ସମୟରେ ହିଁ ହୁଏ। ଦ୍ୱିତୀୟ ଜିନିଷ ରହିଲା ପହିଲି ଭୋଗ ଯେଉଁ ହୁଏ ମାଙ୍କର, ସେ ସମୟରେ। ରଜ 3 ଦିନ ଆମର ଏଠାରେ ବହୁତ ବଡ଼ ପର୍ବ ପାଳନ କରାଯାଇଥାଏ। ଆଚ୍ଛା, ଠିକ ଅଛି, ଧନ୍ୟବାଦ।